ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସୁଲତା ଦେଓ ମ୍ୟାଡ଼ାମ୍। ସେ ଆମ ଟିମ୍ ମେମ୍ବରମାନଙ୍କ ଉପରେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ସହିତ ଭେଟିବା ପାଇଁ ଆସିଛନ୍ତି। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ସୁଲତା ଦେଓ ମ୍ୟାଡ଼ାମ୍କୁ ସେ ଷ୍ଟେଜ୍ ଉପରକୁ ଆସନ୍ତୁ। ସୁଲତା ଦେଓ ମ୍ୟାଡ଼ାମ୍। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତାପରେ ମୁଁ ମୋ ଟିମ୍ ମେମ୍ବରମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସୁଲତା ଦେଓ ମ୍ୟାଡ଼ାମ୍ ଜଣ ଜଣ କରି ସମସ୍ତଙ୍କର ନାମ ଡାକିବେ। ଆପଣମାନେ ନିଜ ନିଜ ସ୍ଥାନରେ ଛିଡ଼ା ହେଇକି ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବେ। ବ୍ରିଟାନିଆ ହଁ ବ୍ରିଟାନିଆ ବାବୁ, ଆପଣ ଆପଣଙ୍କ ଟ୍ୟାଲେଣ୍ଟ ଦେଖାନ୍ତୁ। ହଁ ବ୍ରିଟାନିଆ ବାବୁ, ଆଉ ନା ବସନ୍ତୁ। ମୁଁ ବ୍ରିଟାନିଆ ବାବୁଙ୍କ ତରଫରୁ ସୁଲତା ମ୍ୟାଡ଼ାମ୍କୁ କ୍ଷମା ମାଗି ଦେଉଛି ପ୍ରଥମରୁ, କାରଣ ବ୍ରିଟାନିଆ ବାବୁଙ୍କର ବୟସ ଅଧିକ ହୋଇଯାଇଥିବା କାରଣରୁ ସେ କେତେବେଳେ ଉଲ୍ଟାପାଲ୍ଟା ଇଙ୍ଗିତ କରିଦେଉଛନ୍ତି କାହାକୁ କାହାକୁ। ଆଉ ତାପରେ ନେକ୍ସଟ କୁହନ୍ତୁ। ଆମ୍ପ୍ରୋ ହଁ ଆମ୍ପ୍ର ପୁରା ଚିକଣିଆ ହେଇକି ଆସିଛି। ହଁ ଆମ୍ପ୍ର ଆରମ୍ଭ। सुन आती क्या खंडाला घूमेंगे फिरेंगे नाचेंगे गाएंगे ऐश करेंगे और क्या। ହଁ ମୁଁ ଜାଣିଥିନି ଆମ୍ପ୍ର ଯେଉଁଠି ଛିଡ଼ା ହେଇଯିବ ମାନେ ସେଠି କମାଲ ହିଁ କରିବ। ହଉ ସୁଲତା ମ୍ୟାଡ଼ାମ୍ ନେକ୍ସଟ। ଗୁଡ୍ ଡେ। ହଁ ଗୁଡ୍ ଡେ, କୁହ। ଭୟ କରିବାର ନାହିଁ, ମୁଁ ଅଛି। ତୁମେ ତ ବଡ଼ କୁହାଳିଆ ଅଛ, ଯାହା କହିବା କଥା କୁହ, କିଛି ଅସୁବିଧା ନାହିଁ, ମୁଁ ଅଛି। ଆପଣଙ୍କ ଇଞ୍ଜିନର ସ୍ପିଡି କେତେ? ହେ ସୁଲତା ମ୍ୟାଡ଼ାମ୍ ଗୋଟେ ଅତିଥି ହେଇକି ଆସିଛନ୍ତି, ତୁମେ ତାଙ୍କ ଇଞ୍ଜିନର ସ୍ପିଡି ପଚାରିବ? ଇଏ କି ଅସଭ୍ୟତା। ବସ। ହଁ ତାପରେ ସୁଲତା ମ୍ୟାଡ଼ାମ୍ ନେକ୍ସଟ। ମ୍ୟାରିଗୋଲ୍ଡ। ହଁ ମେରିଗୋଲ୍ଡ। ନା ତ ତାଙ୍କର ଦମ ଅଛି ନା ଭାର। କୁଆଡ଼ୁ ଆଇଛ ବେ ସବୁ? ବେ ତୁମକୁ ସବୁ କୁହାଗଲା ତୁମ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବ। ଏଇଭଳିଆ ଟ୍ୟାଲେଣ୍ଟ ରଖିକି ତୁମେ ମୋ ଟିମ୍ର କାମ କରିବା ଆଇଛ? ବସ। ହଁ ସୁଲତା ମ୍ୟାଡ଼ାମ୍ ନେକ୍ସଟ। କ୍ରାକ୍ ଜାକ୍। ହଁ କ୍ରାକ୍ ଜାକ୍, କୁହ। ଆମର ସେଭଳିଆ କିଛି ଆମର ବେପାର ବାଣିଜ୍ୟ ନାହିଁ। ତୁମ ବେପାର ବାଣିଜ୍ୟ କଥା ସେ ପଚାରିବା ପାଇଁ ଆସିଛନ୍ତି। ବେପାର ବାଣିଜ୍ୟ ନାହିଁ କାହିଁକି? ତୁମ ସେ ଡାଲି ବେପାର ଗଲା କୁଆଡ଼େ? ହଉ ବସ। ମୁଁ ସୁଲତା ମ୍ୟାଡ଼ାମ୍କୁ ଆମ ଟିମ୍ ମେମ୍ବରମାନଙ୍କ ତରଫରୁ କ୍ଷମା ମାଗି ଦେଉଛି। ଆଉ କୌଣସି କାର୍ଯ୍ୟକ୍ରମ ନାହିଁ, ଏମାନଙ୍କ ଦ୍ୱାରା କିଛି ହେଇପାରିବ ନାହିଁ। ତେଣୁ ଆପଣ ଯେଉଁ ବାଟେ ଆସିଥିଲେ ଦୟାକରି ସେଇ ବାଟେ ଚାଲିଯାଆନ୍ତୁ।